ହ୍ୟାଲୋ ହାଏ ନମସ୍କାର, ମୁଁ କୁମାର ସାଗର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ବ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କୁ ଆଜି ଦିୱାଲୀର ମସ୍ତି ବ୍ଲଗ୍ ମାଧ୍ୟମରେ ମୁଁ ଦେଖିବାକୁ ଯାଉଛି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ମଜା ମସ୍ତି ସବୁ କିଛି ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାବଣପୋଡି ହଉଛି ଆମ ସାଇଡ଼, ଦେଖିବେ ଆରମ୍ଭରୁ ଶେଷ ଯାଏ ଦେଖିଲେ ରାବଣପୋଡିଟାକୁ ଦେଖିବେ, ଜମାରୁ ଭୁଲିବେ ନାହିଁ, ନହେଲେ ଦେଖିପାରିବେନି। ତାକୁ ତ ମାଇ ଚୁଗୁଳି ଲାଗୁଛି ଆଉ ପଟାରେ ଭିଡିଓ କରୁଛି, ଭିଡିଓ ନେଇଯା ପଟାରେ। ଭାଇ ଆମର କଣ କହିବ ରାବଣ ବୁଢ଼ୀ ହିସାବରେ, ଭାଇ ତମ ତମେ ଭାଇ କଣ କହିବ, ବହୁ ବର୍ଷ ପରେ ଆଜି ଦେଖିବାକୁ ମିଳିଲା ବଡ ରାବଣ ଛୋଟ କଥା। ଭାଇ ନାଇଁ ଆପଣ କଣ କହିବେ ରାବଣ ଦେଖିକି ଖୁସି, ଆମର ଇଏ ସ୍ପେଶାଲ ଅମୁ ଆଙ୍କେ କଣ କହିବେ ଶୁଣନ୍ତୁ। ଆପଣ ପୁରୀକୁ ମଜା ଲାଗିଲା, ବହୁତ ବଢିଆ ଲାଗିଲା, କିଛି ବଢିଆ ହେଇଛି, ମୁଣ୍ଡ ଗଡିଗଲା, ମୁଣ୍ଡଟା ଗଡିଗଲା, ବେପାଳି ଆମର କହିବେ ମୁଣ୍ଡ ଗଡିଗଲା, ହାପି ଦିବେ। ଟୋପି ବାଣ ଲଗେଇକି ଆମ ମେନ୍ କାରିଗର ଆଗକୁ ମାଡି ଆସନ୍ତୁ, ଆମର ନେପାଳୀ ଆମେ ଗୋଟେ ଗ୍ରୁପ ଫଟୋ ନବା। ହଁ ମଣ୍ଡସନୀ ଅଲରେଡି ଆସୁଛନ୍ତି ବାଣ ଧରିକି, ଇଏ ଗୋଟେ ମୁଖ୍ୟ କଳାକାର, ଦେଖନ୍ତୁ ଆପଣ କିଛି ନ କହି ପଳାଉଛନ୍ତି। ଆମର ଚାଣ ମୋର ତ ଖାଲି ଉଠିଲା ଆଉ କଣ ବାଳ ହାତ ଦେଇଛନ୍ତି, ଯେହେତୁ ଇଏ ମିଲୁ ଭାଇ ଆମର ଦିବ୍ୟ ଭାଇ ମାଣିଟିକୁ ଉପରକୁ ଫୋପାଡ଼ିବାର ପ୍ରୟାସ କରୁଛନ୍ତି, ଦିବ୍ୟ ଭାଇ ତାଙ୍କ ନିଜ ପ୍ରସ୍ତୁତିର ବାଣ ଫୁଟେଇବାକୁ ଯାଉଛନ୍ତି, ଫୁଟନ୍ତୁ ଦିବ୍ୟ ଭାଇ ଫୁଟନ୍ତୁ।
ये मेन खिलाड़ी आपणर लेट कथा ओ माय गॉड वाओ।